ଆଉ ଯିବିନି ମରିଲେ ଏଇଟା ମରିବ ଛନ୍ଦ ପଡ଼ିଛି ଛନ୍ଦର ତ ଫାତ ହୋଇଗଲ ଜୁଆର ଜୀବନ ଜନବସତି ଭିଟାମାଟିର ମୋହରେ ଜୁଆର ସାଙ୍ଗରେ ଯୁଦ୍ଧ ଲଢ଼ୁଛି ଜୀବନ ଆଉ ଜୀବନ ବଞ୍ଚାଇବା ଭୟରେ ଧୀରେ ଧୀରେ ବିଲୀନ ହେଉଛି ଜନବସତି ସମୁଦ୍ର ଆଉ ଜୀବନର ଛକିଶୂନ ଖେଳ ମଝିରେ ବାଧ୍ୟ ହୋଇ ମଣିଷ ପର କରିଦେଉଛି ନିଜର ସ୍ୱପ୍ନର ଘରକୁ ସେହି ଘର ଯାହା ସହିତ ଯୋଡ଼ା ତାର ଜନ୍ମବୃତ୍ତାନ୍ତ ଆଉ ଯେଉଁଠି ସେ ବର ସାଜି ଯାଇଥିଲା ହେଲେ ଏବେ ସବୁ ଶେଷ ଅଜଗରର ଅଧାଗିଳା ଆହାର ପରି ସମୁଦ୍ରରେ ସୁହା ହେବା ପାଇଁ ଅପେକ୍ଷା କରିଛି ଏହି ଭଗ୍ନ ମୁଖଶାଳା 15 ବର୍ଷ ତଳେ ସମୁଦ୍ର 2 କିଲୋମିଟର ଦୂରରେ ଥିଲା କିନ୍ତୁ ଏବେ ସମୁଦ୍ର ତା'ର କଳା ରୂପ ଦେଖାଉଛି ପାଖାପାଖି 3ଟି ସାହି ସମୁଦ୍ରର ଆଁରେ ଲୀନ ହୋଇଗଲାଣି ତଥାପି ଜୀବିକା ପାଇଁ ଏଇଠି 20 ପରିବାର ଏବେ ବି ରହୁଛନ୍ତି ଖାଲି ଏଇ ଗୋଟିଏ ଘର ନୁହେଁ ସମୁଦ୍ର ଆଁକୁ ଚାଲିଯାଉଛି ଏମିତି ଗୋଟିଏ ପରେ ଗୋଟିଏ ଛାତ ଘର 15 ବର୍ଷ ତଳେ ପୋଡ଼ମପେଟାର ଏହି ସ୍ଥାନରେ 2 କିଲୋମିଟର ଦୂରରେ ଥିଲା ସମୁଦ୍ର ଏବେ କିନ୍ତୁ ସମୁଦ୍ର ଆଁକୁ ଚାଲିଗଲାଣି 50ରୁ ଅଧିକ ଘର 400 ପରିବାରକୁ ପ୍ରଶାସନ ସ୍ଥାନାନ୍ତର କରି ଅନ୍ୟ ସ୍ଥାନରେ ଘର ଦେଇଛି ହେଲେ ଘର ଛାଡ଼ି ଯାଇନାହାନ୍ତି ଆହୁରି 20 ପରିବାର ସମୁଦ୍ରକୁ ଭୟ ଥିଲେ ବି ଭିଟାମାଟି ଛାଡ଼ିବାକୁ ଅମଙ୍ଗ ଏହି ପରିବାର ଶୁଣୁନାହାନ୍ତି ଏ ବୁଢ଼ୀ ମାଉସୀର କଥା ଆଉ ଯିବିନି ମରିଲେ ଏଇଟା ମରିବ ଛନ୍ଦ ବୁଢ଼ୀ ଛନ୍ଦର ତ ଫାତ ହୋଇଗଲା ଏମିତି ଉପରକୁ ଉଠିଛି ଏମିତି ଥଳକ ଛାଉଛି କ'ଣ କରିବୁ ମରିଲେ ମରି ପୋଡ଼ମପେଟା ଗାଁରେ ସବୁବେଳେ ଗହଳି ଚହଳି ଲାଗି ରହୁଥିଲା ଦୋକାନ ବଜାର ଥିଲା ଗାଁକୁ ମାଛ ବ୍ୟବସାୟୀ ଆସୁଥିଲେ ମାଛ କିଣି ନେଉଥିଲେ ହେଲେ ଏବେ ସବୁ ସୁନସାନ ଖାଁ ଖାଁ ପରିବା ବିକିବାକୁ ଆସିଥିବା ଜଣେ ବ୍ୟବସାୟୀଙ୍କୁ ଦେଖି ଆମେ ପଚାରିଥିଲୁ ଲୋକ ତ ନାହାନ୍ତି ଗାଁକୁ ଆସିଛ କାହିଁକି ଶୁଣନ୍ତୁ କ'ଣ କହୁଛନ୍ତି ବ୍ୟବସାୟୀ ମୁଁ 6 ମାସ ତଳେ ଆସିଥିଲି ଆଜି ଥେବେ ଲୋକ ବୋଲି ଆସିଥିଲି ଆଉ ଘରେ 2-3 ଘର ନା ରହୁଛନ୍ତି କେବଳ ଏହି ପୋଡ଼ମପେଟା ଗାଁ ନୁହେଁ ପୁରା ପାଳିବନ୍ଧ ପଞ୍ଚାୟତ ଏବେ ବିପଦ ଘେରରେ କଣ୍ଟିଆଗଡ଼ ପୁରୁଣା ବନ୍ଧ ଗୋଖରକୁଦା ଗାଁ ବି ସମୁଦ୍ରକୁ ଲାଗି ରହିଛି ପୋଡ଼ମପେଟାର ଗୋଟିଏ ପରେ ଗୋଟିଏ ଘର ସମୁଦ୍ର ଆଁରେ ଲୀନ ହେବା ପରେ ଗତ ସପ୍ତାହରେ ପ୍ରଶାସନିକ ଟିମ୍ ସ୍ଥିତି ଅନୁଧ୍ୟାନ କରିଛନ୍ତି ଲୋକଙ୍କ ଦାବି ସମୁଦ୍ର କୂଳରେ ଗାର୍ଡୱାଲ୍ କରାଯାଉ ରମେୟା ପାଟନା ପରି ପୋଡ଼ମପେଟାକୁ ବି ସରକାର ସୁରକ୍ଷା ଦେବା ପାଇଁ ପ୍ଲାନ୍ କରନ୍ତୁ ତେବେ ଜିଲ୍ଲାପାଳଙ୍କ କହିବା କଥା ବୈଷୟିକ ଟିମ୍ ଏହାର ଅନୁଧ୍ୟାନ କରିବା ପରେ ପଦକ୍ଷେପ ନିଆଯିବ ଏଇଠି ଆକା ସବୁଦିନ ରହୁଛୁ ଆମେ ଆଉ 20 ଘର ଥିଲେ ଦିନକୁ ଦିନ ଲୋକମାନେ ଗୋଟେ ଘର ହେଇକିରି ପଳାଉଛନ୍ତି ଟେକ୍ନିକାଲ ଏକ୍ସପର୍ଟ ଟିମ୍ ଅଛନ୍ତି ସେମାନେ ଦେଖୁଛନ୍ତି ଆଉ ଏହା ଛଡ଼ା ଏବେ ଯେଉଁଟା ଇମିଡିଏଟଲି ଯେଉଁମାନଙ୍କ ଘର ଭାଙ୍ଗିଯାଉଛି ତାଙ୍କ ପାଇଁ କେମିତି ବ୍ୟବସ୍ଥା କରିବା ସେ ବିଷୟରେ ଆମେ ଡିଟେଲ୍ ପ୍ଲାନିଂ ମଧ୍ୟ କରିଛୁ ଲୋକଙ୍କୁ ସମୁଦ୍ର ଆଁରୁ ରକ୍ଷା କରିବାକୁ 2018 ମସିହାରେ ବୈଷୟିକ ଟିମ୍ ପୋଡ଼ମପେଟା ଆସି ଅନୁଧ୍ୟାନ କରିଥିଲେ ରିପୋର୍ଟ ସରକାରଙ୍କ ଶୀତଳ ଭଣ୍ଡାରରେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ହୋଇଥିବା ଲୋକଙ୍କ ଅଭିଯୋଗ ସବୁ ଲୋକଙ୍କୁ ଘର ମିଳିନାହିଁ ଏବେ ବେଳ ଥାଉଁ ଯଦି ସରକାର ପଦକ୍ଷେପ ନ ନିଅନ୍ତି ତେବେ ପୁରା ପୋଡ଼ମପେଟା ସହ ପୁରୁଣାବନ୍ଧ ଗୋଖରକୁଦା ଓ କଣ୍ଟିଆଗଡ଼ ପରି ଗାଁ ସମୁଦ୍ର ଆଁରେ ଲୀନ ହେବାକୁ ଆଉ ବେଶୀ ଦିନ ଲାଗିବନି ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରମୋଦ ଓ ଟୁନାମଣ୍ଡଳଙ୍କ ସହ ଭୀଷ୍ମ ପ୍ରଧାନ ଓ ପୀତାମ୍ବର ନାହାକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍